ତ ତାଙ୍କର ଆରମ୍ଭ କରୁଛନ୍ତି, ଆମେ କେତେବେଳେ କେମିତି ଟିକେ ମିଶି ଯାଉଛୁ ଆଉ ଯାହା ଯେତେବେଳେ କହୁଛନ୍ତି ସେଇଟା ଆମେ ଯୋଗେଇ ଦେଉଛୁ, ଏମିତି ସହଯୋଗ ଟିକେ କରୁଛୁ ଆଉ। ହଁ, ନିଷ୍ଠାର ସହ ଠାକୁରଙ୍କ କାମ ନା କରୁଛୁ ଆଉ। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଟ୍ଟନାୟକ। ମୋ ଘର ହେଉଛି ପାନବର୍ଜ। ମୁଁ ଚାଗୁଳିପାଟଣା ସେ ଅନନ୍ତ ପୁରୁଷୋତ୍ତମଙ୍କର ଥରେ ଯାତ୍ରା ଦେଖିବାକୁ ଯାଇଥିଲି। ଜଗନ୍ନାଥଙ୍କର ଟାହିଆ ନଥିଲା। ମୁଁ ସେଠୁ କହିଲି ଜଗନ୍ନାଥଙ୍କର କ'ଣ ଟାହିଆ ନାହିଁ? ସେମାନେ କହିଲେ ଯେ ଟାହିଆ ଆମେ ପୁରୀରୁ ସଦାବେଳେ ଆଣୁ, ଆଉ ଏ ବର୍ଷ ସେମାନେ ଦେଲେନି। ତେଣୁକରି ମୁଁ ସେଠୁ କହିଲି, ମୁଁ କହିଲି ଟାହିଆ ଆଉ ଆଣିବା ଦରକାର ନାହିଁ, ପୁରୀରୁ ମୋଠୁ ନେବେ। ମୁଁ ଟାହିଆର ମାନେ ତିଆରିର କିଛି ଇଏ ଜାଣିନଥିଲି। ଗୋଟିଏ ଟାହିଆ ପ୍ରଥମ ବର୍ଷ କରିକି ଦେଲି। ଗୋଟିଏ ବର୍ଷ ଟାହିଆ କରିକି ଦେବା ଭିତରେ ସେଇ ଟାହିଆ ଗୋଟିଏଠୁ ମାନେ ମୋର ଏତେ ଏକ୍ସପିରିଏନ୍ସ ହେଇଗଲା, ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଜଗି ଆସୁଛି। କିନ୍ତୁ ମୁଁ ଠାକୁରଙ୍କଠୁ କିଛି ପଇସାଟିଏ ନେନି। ମୁଁ ମୋର ଖୁସି ଉପରେ ମୁଁ ଠାକୁରଙ୍କୁ ଦିଏ। ସେମାନେ ତାଙ୍କର ଭଲ ମନ୍ଦ ଫଙ୍କସନ୍ ହେଲେ ବି ମୋତେ ବି ଡାକନ୍ତି, ରଥ ଉପରେ ମୋତେ ସମ୍ମାନ ଦିଅନ୍ତି, ଆଉ ବି ଜଗନ୍ନାଥଙ୍କର ପିନ୍ଧା ତୋଷଡ଼ା ହଳଟେ ବି ମୋତେ ଦିଅନ୍ତି। ପ୍ରଥମେ ଯେଉଁ ବର୍ଷ କଲି ସେ ବର୍ଷ ମୁଁ ଗୋଟିଏ ଟାହିଆ ତିଆରି କରି ଥୋଇଦେଲି। ରାତିରେ ସ୍ୱପ୍ନ ଦେଖୁଛି ପ୍ରସନ୍ନ ପାଠଶାଣୀ, ବୈକୁଣ୍ଠ ବାବୁ, ପାଲ୍ଟା ସିଂହ ବାବୁ, ତାଙ୍କ କମଳ ବାବା ଆଉ ମଠର ଅନ୍ୟ ସେ ଯେ ଜଣ ସେମାନେ ସବୁ ଆସିକିରି ମଶାଲ ଧରିକିରି ଆମ ଘରେ ମୁଁ ସେ ଝରକା ଦେହରେ ଦେଖୁଛନ୍ତି ମଶାଲ ଦେହରୁ ଲୁହ ଯେଉଁ ତେଲ ଟୋପାଟା ପଡ଼ିକିରି ଯେତେବେଳେ ହେଲା ମୋ ନିଦ ଭାଗିଗଲା। ମୁଁ ସାଙ୍ଗେ ସାଙ୍ଗେ 2:10 ବୈକୁଣ୍ଠ ବାବୁକୁ ଫୋନ୍ କଲି। ବୈକୁଣ୍ଠ ବାବୁ କହିଲେ ନାଇଁ ଆମେ ତ କେହି ଯାଇନୁ, ଟାହିଆ ହେଇଯାଇଛି ନା ନାଇଁ, ଆମେ କାଲି ଯିବୁ ଆଣିବାକୁ। ମୁଁ କହିଲି ହଁ ଟାହିଆ ହେଇଯାଇଛି। ତାପରେ ମୁଁ ସେଇ ବର୍ଷଠୁ ମୁଁ ଦେଇ ଆସୁଛି। ଆସ୍ତେ ଆସ୍ତେ କରି କରୁଛି। ପଞ୍ଚାବଳେ ବାଉଁଶ ଫାଉଁଶ ମୁଁ ନିଜେ ସଂଗ୍ରହ କରିଦିଏ। କେତେବେଳେ ନହେଲେ ଆମର ମଠଠି ସେ କମଳ ବାବା ମୋତେ ଯୋଗାଇ ଦିଅନ୍ତି ବାଉଁଶ, ମୁଁ ସେଠୁ ନେଇ ଆସେ। ଆଉ ସୋଲ ଫୁଲଟା ମୁଁ କେଉଁଠୁ ଏଠୁ ପୁରୀରୁ ହେଉ କି ଗୁରୁଜଙ୍ଗରୁ ମୁଁ ସଂଗ୍ରହ କରିଦିଏ। ସେଇଟା ତ ମୁଁ କାଟିପାରେନି। ଏଇଟା 5.5 ଫୁଟ ପରେ ଟାହିଆ ରହୁଛି। ସେଥିରେ ସୋଲ ଲାଗୁଛି, କାଗଜ ଲାଗୁଛି, ଚୁମକି ଲାଗୁଛି, ଜମ୍ବୁରା ଲାଗୁଛି, ସୂତା ଲାଗୁଛି, ସବୁ ଲାଗୁଛି। ସମସ୍ତେ ସହଯୋଗ କରୁଛନ୍ତି। ମୋର ତ ବେଶୀ ସହଯୋଗ କରିଦେଉଛି ମୋର ଏଇ ନାତୁଣୀ। ଆଉ ସହଯୋଗ ସମସ୍ତେ, ପୁଅ ବୋହୂ ସ୍ତ୍ରୀ ସମସ୍ତେ ମୋତେ କେଉଁଥିରେ କେହି ମୋତେ ଦିନେ ବି ଅବଜେକ୍ସନ୍ କରିନାହାନ୍ତି। ଆଉ କେବଳ ସହଧର୍ମିଣୀ ଖାଲି କହନ୍ତି ଯେ ଠାକୁରଙ୍କ କାମ କଲ, ଚଞ୍ଚଳ କାହିଁ ସାରି ଦେଉନ।